ସରକାରଙ୍କ ଗାଇଡ଼ଲାଇନ୍ ମାନି ଖୋଲିଲା ସ୍କୁଲ ଏବଂ କଲେଜ। ସୂଚନା ଅନୁଯାୟୀ ଆଜି ସାରା ଓଡ଼ିଶାରେ ସ୍କୁଲ ଏବଂ କଲେଜ ଖୋଲିବା ପାଇଁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି ହୋଇଥିଲା ଏବଂ ରାହାମା ସାରଳା ମହାବିଦ୍ୟାଳୟ ମଧ୍ୟ ଗାଇଡ଼ଲାଇନ୍ ମାନି କିଛି ଅଳ୍ପ ପିଲାଙ୍କୁ ନେଇ କଲେଜ ଖୋଲିଛି ଏବଂ ଆଗଭଳି ପିଲାଙ୍କୁ ଦେଖିବାକୁ ମିଳିନଥିଲେ ମଧ୍ୟ ସରକାରଙ୍କ ନିୟମ ମାନି ସାରଳା ମହାବିଦ୍ୟାଳୟ ଖୋଲାଯାଇଛି। ଯେତିକି ବି ପିଲା ଆସିଛନ୍ତି ସେଥିରେ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଯେଉଁମାନେ କଲେଜକୁ ପ୍ରବେଶ କରୁଛନ୍ତି ସର୍ବପ୍ରଥମେ ସାନିଟାଇଜେସନ୍ କରିବା ସହ ମାସ୍କ ବ୍ୟବହାର କରିବାଟା ବାଧ୍ୟତା କରିଛନ୍ତି ଏବଂ ଦୂରତା ରଖି କ୍ଲାସ୍ ଚାଲିଛି। ଅନଲାଇନ୍ କ୍ଲାସ୍ ଅପେକ୍ଷା ଅଫ୍ଲାଇନ୍ କ୍ଲାସ୍ରେ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ଆଗକୁ ପିଲା ସଂଖ୍ୟା ବଢ଼ିବେ ବୋଲି କଲେଜ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଶ୍ରୀ ଅଧିତ କୁମାର ସାହୁ ସାରଳା ମହାବିଦ୍ୟାଳୟ ରାହାମାର ଅଧ୍ୟକ୍ଷ ଅଛି ଏବଂ ଆଜି 26 ତାରିଖ ଦିନ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ଆଜି କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମର ଆଜି ମହାବିଦ୍ୟାଳୟ ଖୋଲିଛି ଏବଂ ଆମେ ପିଲାମାନଙ୍କୁ ଗତ ଶୁକ୍ରବାର ଦିନ ପିଲାମାନଙ୍କ ପାଇଁ ଆମେ ଏଣ୍ଟାୟାର କ୍ୟାମ୍ପସ୍କୁ ସାନିଟାଇଜ୍ କରିଥିଲୁ ଏବଂ ସବୁ ରୁମ୍କୁ ସଫେଇ କରିଥିଲୁ। ଆଜି ଯଦିଓ ଅଳ୍ପ ପିଲା ଆସିଛନ୍ତି କିନ୍ତୁ ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି, କାରଣ ସେ ଗତ ଏକ ବର୍ଷ କୌଣସି କ୍ଲାସ୍ କରିପାରିଲେନି କି ଆସିପାରିଲେ ନାହିଁ, ଆଡ଼ମିସନ୍ କରି ଘରେ ରହିଲେ। ତେଣୁ ଆମର ରୁଟିନ୍ ତିଆରି ହୋଇଯାଇଛି, ସାର୍ମାନେ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଦେଇଦେଇଛନ୍ତି। ତେଣୁ ଆଜି ଯେତିକି ପିଲା ଆସିଲେ ବି ଆମର ଠିକ୍ ଭାବରେ କାର୍ଯ୍ୟ କରିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ସ ଅନୁଯାୟୀ ଆମର ଏସ୍ଓପି ପାଳନ କରି ଆମର ଆଜିଠାରୁ କଲେଜ ସ୍କୁଲ ଚାଲିବ। କେମିତି କ'ଣ ଆପଣଙ୍କର ବର୍ତ୍ତମାନ ଯେଉଁ କୋଭିଡ଼ କଟକଣାରେ କେମିତି ବ୍ୟବସ୍ଥା, ସାନିଟାଇଜ୍ କଥା କୁହନ୍ତୁ, ପିଲାମାନଙ୍କୁ ବସିବା କଥା କୁହନ୍ତୁ, କେମିତି କ'ଣ ବ୍ୟବସ୍ଥା କରାଯିବ? ଆମର ପ୍ରତି ବେଞ୍ଚରେ ଆମେ ଗୋଟେ ଗୋଟେ ପିଲାଙ୍କୁ ଆଲାଓ କରିଛୁ ଏବଂ ଗତ ଶୁକ୍ରବାର ଦିନ ଏବଂ ସମସ୍ତ ହଲ୍କୁ ଆମେ ସାନିଟାଇଜ୍ କରିଥିଲୁ। ଆମର ଗେଟ୍ ପାଖରେ ବି ଲୋକ ଅଛନ୍ତି, ଆମର ପିଅନ ଅଛନ୍ତି, ସେମାନେ ସାନିଟାଇଜ୍ ଯିଏ ପଶୁଛନ୍ତି ସାନିଟାଇଜ୍ ଦେଉଛନ୍ତି ଏବଂ ତା'ଉଟ୍ ମାସ୍କରେ ଆମେ କାହାକୁ କଲେଜ ଭିତରକୁ ଆଲାଓ କରୁନାହୁଁ। ସମସ୍ତେ ମାସ୍କ ପିନ୍ଧି ଆସିବାକୁ ବାଧ୍ୟ କରିଛୁ, ଯିଏ ଆସୁଛନ୍ତି ଆମେ ତାଙ୍କୁ ଗେଟ୍ ପାଖରୁ ଫେରାଇ ଦେଉଛୁ। ତେଣୁ ପୁରା କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମର ଏଇଠି କାର୍ଯ୍ୟ ଚାଲିଛି ଏବଂ ଆସ୍ତେ ଆସ୍ତେ ପିଲା, ଆଜି ଯେହେତୁ ପ୍ରଥମ ଦିନ ପିଲା ଟିକିଏ କମ୍ ଆସିଛନ୍ତି, ଆସ୍ତେ ଆସ୍ତେ ପିଲା ବଢ଼ିଲେ ପୁଣି ଠିକ୍ ଭାବରେ ତା'ର ପାଠପଢ଼ା କାର୍ଯ୍ୟକ୍ରମ ଚାଲିବ। ଶୁଣାଯାଉଛି ଅଗଷ୍ଟ ମାସ ଠାରୁ ଆସୁଛି ପିଲାମାନଙ୍କ ପାଇଁ ସ୍ପେଶାଲି ଆଫେକ୍ଟେଡ଼ ହେବ କୋଭିଡ଼ର ନୂଆ ରୂପ, ଯେଉଁଥିପାଇଁ ଇଏ ଗୋଟିଏ ବଡ଼ ଗୋଟେ ସମସ୍ୟା ରହୁଛି କଲେଜ ଏବଂ ପିଲା ସ୍କୁଲ ପିଲାମାନଙ୍କ ପାଇଁ। ଏଇଟା ଅଥରିଟିଙ୍କ ପାଇଁ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇଟା, କାରଣ ଯେଉଁଭଳି ତୃତୀୟ ଲହର ଆସୁଛି ପିଲାମାନଙ୍କୁ ଟୀକାକରଣ ହୋଇପାରିନାହିଁ। ସରକାର ଆସ୍ତେ ଆସ୍ତେ ଫେଜ୍ ୱାଇଜ୍ରେ ପିଲାମାନଙ୍କୁ ଟୀକାକରଣ କରିବେ ବୋଲି କହୁଛନ୍ତି। ତେଣୁ ଆମର ବି ଅଛି ନିୟମ ଅଛି, ଆମେ ବି ଦେଖିବୁ ଯଦି ଯେଉଁ କୌଣସି ପିଲାଙ୍କର ଯଦି କୌଣସି ଆସେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ଏଠି ଯେଉଁ ରାହାମା ମେଡ଼ିକାଲ ଅଛି ମେଡ଼ିକାଲ ଅଫିସରଙ୍କୁ ଆମେ ନିଶ୍ଚୟ ଜଣାଇବୁ। ଆଉ ଏହିସବୁ ଗାଇଡ଼ଲାଇନ୍ସ ମାନି ଆମର ବର୍ତ୍ତମାନ କଲେଜ କାର୍ଯ୍ୟକ୍ରମ ଚାଲିବ। ବହୁତ ଦିନ ପରେ ଆଜି କଲେଜ ଆସୁଛ, କେତେ ଉତ୍କଣ୍ଠା ଅଛି ତମ ମନ ଭିତରେ? ବହୁତ ଦିନ ମାନେ ଆମେ ଆଶା ରଖିଥିଲୁ କଲେଜ ଖୋଲିବ କେବେ, ଆଜି ବହୁତ ଦିନ ପରେ କଲେଜ ଖୋଲିଛି, ଆମର ଭଲ ଲାଗୁଛି ଆମକୁ ଆସିବା ପାଇଁ କଲେଜ। ଗତ ବର୍ଷ ପ୍ଲସ୍ ଟୁ ଫାଷ୍ଟ ଇୟର କ୍ଲାସ୍ଟି ଠିକ୍ ଭାବେ ହେଇପାରୁନଥିଲା ଏବଂ ଆଜି ଯେହେତୁ ଖୋଲୁଛି ତ ପୂର୍ବର ଯେଉଁ ପାଠ ଅଛି ତାକୁ କେମିତି ଫୁଲଫିଲ୍ କରିବେ, ମନରେ ଚିନ୍ତାଧାରା ଅଛି? ଆଜ୍ଞା, ପୂର୍ବର ଯେଉଁ ପାଠ ଅଛି ତା ଆମେ ଆସ୍ତେ ଏବେ ତ କଲେଜ ଖୋଲିଛି, ଏବେ ଏବେ ପୂର୍ବର ଯେଉଁ ପାଠ ଅଛି ଆସ୍ତେ ଆସ୍ତେ ପଢ଼ା ହେବ। ଆଜି ବହୁତ ଦିନ ପରେ ସ୍କୁଲ ଖୋଲିଛି, କେମିତି ଲାଗୁଛି? ବହୁତ ଭଲ ଲାଗୁଛି, ଅଫ୍ଲାଇନ୍ କ୍ଲାସ୍ କରିବା ପାଇଁ। କେମିତି ବ୍ୟବସ୍ଥା କରାଯାଇଛି କରୋନା କଟକଣା ପାଇଁ ସ୍କୁଲରେ? ହାତକୁ ତ ସାନିଟାଇଜିଂ କରାଯାଇଛି ଓ ଟେମ୍ପରେଚର୍ ମପାଯାଇଛି ଆଉ ଦୂରତା ହିସାବରେ ବସାଯାଇଛି। ଆଜି ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ, କେମିତି ଲାଗୁଛି ଆଉ କେମିତି ଏକ୍ସାଇଟେଡ଼୍ କେତେ ଅଛି? ଅଫ୍ଲାଇନ୍ ପାଠପଢ଼ାରେ ଅନଲାଇନ୍ ପାଠପଢ଼ା ଅପେକ୍ଷା ବହୁତ ଭଲ ଲାଗୁଛି ଆଉ ଅଫ୍ଲାଇନ୍ ପାଠପଢ଼ାରୁ ବହୁତ ଅଧିକ କିଛି ବୁଝି ହେଉଛି। ମୁଁ ସାରଳା ମହାବିଦ୍ୟାଳୟର ବିଜୟ ମହାପାତ୍ର କ୍ଲର୍କ କହୁଛି ଯେ ଗଭର୍ଣ୍ଣମେଣ୍ଟର ସମସ୍ତ ଏସ୍ଓପି ଗାଇଡ଼ଲାଇନ୍ସ ମାନି ଆମ ପିଲାମାନଙ୍କୁ ଆମେ ଆଲାଓ କରିଛୁ। ସମସ୍ତେ ମାସ୍କ ମୁହଁରେ ପରିଧାରଣ କରିଛନ୍ତି ଆଉ ହ୍ୟାଣ୍ଡ ୱାଶ୍ ସାନିଟାଇଜ୍ ମଧ୍ୟ କରାହେଉଛି। ସୋସିଆଲ୍ ଡିଷ୍ଟାନ୍ସ ରଖାଯାଇ ପିଲାମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଉଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ କରିବା ପାଇଁ ଏବଂ ସରକାରଙ୍କର ଯେତେ ପ୍ରକାର ନୀତି ନିୟମ ଅଛି କୋଭିଡ଼ ନାଇଣ୍ଟିନ୍ ପାଇଁ
ଆମେ ତାହାକୁ ସୁଚାରୁ ରୂପେ ପାଳନ କରିବୁ, ପିଲାମାନଙ୍କୁ ନିର୍ଦ୍ଦେଶ ଦେବୁ। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ବର୍ଷା ନ୍ୟୁଜ।